Fact number 1. ଭାରତର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ଖର୍ଚ୍ଚ 2023-24 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବାବଦକୁ 433.59 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାନେ ପ୍ରତିଦିନ ପ୍ରାୟ 1 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଅନ୍ୟ ଦେଶ ସହିତ ତୁଳନା କଲେ ଏହା କିଛି ଅଧିକ ନୁହେଁ, କାରଣ ଆମେରିକା ତାର ପ୍ରେସିଡେଣ୍ଟଙ୍କ ସୁରକ୍ଷା ପାଇଁ ଦିନକୁ ପ୍ରାୟ 16 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାଏ। Fact number 2. 12 ଘଣ୍ଟାରେ ମାତ୍ର 8 ମିନିଟର ବିଶ୍ରାମ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ, କିନ୍ତୁ ଆମେ ନିଦକୁ ବ୍ୟାଖ୍ୟା କରୁଥିବା ଅନୁସାରେ ନୁହେଁ। ଜେମ୍ସ ଓ କୋଟେଲ ନାମକ ବୈଜ୍ଞାନିକ ଅନୁସନ୍ଧାନ କରିଛନ୍ତି, ଯାହା ଦର୍ଶାଏ ଯେ ପିମ୍ପୁଡ଼ିଗୁଡ଼ିକର ବିଶ୍ରାମ କରିବାର ଏକ ଚକ୍ରବର୍ତ୍ତୀ ଢାଞ୍ଚା ବା ପେଟର୍ନ ଅଛି, ଯେଉଁଠାରେ ପ୍ରତ୍ୟେକ ବସା ସାମୂହିକ ଭାବେ ଅବକାଶ କରନ୍ତି, ଯାହାକି 12 ଘଣ୍ଟା ମଧ୍ୟରେ ମାତ୍ର 8 ମିନିଟ ରହିଥାଏ। Fact number 3. ଯେବେ ଚନ୍ଦ୍ର ସିଧାସଳଖ ଆପଣଙ୍କ ମୁଣ୍ଡ ଉପରେ ରହେ, ସେତେବେଳେ ଆପଣଙ୍କ ଓଜନ ସାମାନ୍ୟ ହ୍ରାସ ହୋଇଯାଇଥାଏ, କାରଣ ବସ୍ତୁ ଉପରେ ସିଧାସଳଖ କାର୍ଯ୍ୟ କରୁଥିବା ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଟିକିଏ ହ୍ରାସ କରିଥାଏ। ଏକ 100 କେଜିର ମଣିଷର ଓଜନ 0.5 ଗ୍ରାମ କମିଥାଏ। Fact number 4. ଚକୋଲେଟ୍ କୁକୁରମାନଙ୍କୁ ମାରିପାରେ କାରଣ ଏଥିରେ ଥିଓବ୍ରୋମାଇନ୍ ନାମକ ମାନେ କଫିନ ପରିକା ଏକ ପଦାର୍ଥ ରହିଥାଏ, ଯାହା କୁକୁରମାନଙ୍କ ପାଇଁ ବିଷାକ୍ତ ଅଟେ। ଏହା ସେମାନଙ୍କ ହୃଦୟ, ସ୍ନାୟୁ ପ୍ରଣାଳୀ ଓ କିଡନୀ ଉପରେ ପ୍ରଭାବ ପକାଇଥାଏ। କୁକୁରମାନେ ଏହାକୁ ହଜମ କରିବାରେ ସକ୍ଷମ ନୁହନ୍ତି। Fact number 5. ଆପଣ ଛିଙ୍କିବା ବେଳେ ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି, କାରଣ ଯେତେବେଳେ ଆପଣ ଛିଙ୍କନ୍ତି ଆପଣଙ୍କ ହୃଦୟ 1 ମିଲିସେକେଣ୍ଡ ପାଇଁ ଅଟକିଯାଏ। ଏହା ସମ୍ପୂର୍ଣ୍ଣ ବନ୍ଦ ହୁଏ ନାହିଁ, କିନ୍ତୁ ମନ୍ଥର ହୋଇପାରେ କିମ୍ବା 1 ବିଟ୍ ଛାଡ଼ିପାରେ, କିନ୍ତୁ ଏହା ଚିନ୍ତା କରିବାର କିଛି ନାହିଁ। Fact number 6. ଘୁଷୁରିମାନେ ଛିଡ଼ା ହୋଇ ଆକାଶକୁ ଦେଖିବା ଅସମ୍ଭବ, କାରଣ ସେମାନଙ୍କ ବେକର ମାଂସପେଶୀ ଓ ମେରୁଦଣ୍ଡ ସଂରଚନା ସେମାନଙ୍କୁ ସିଧା ଆକାଶକୁ ଦେଖିବାକୁ ଦେଇନଥାଏ। Fact number 7. ଆଫ୍ରିକାର ଆକାଶିଆ ଗଛମାନେ ପରସ୍ପର ସହିତ ଯୋଗାଯୋଗ କରନ୍ତି। ସେମାନେ ବିଷାକ୍ତ ଟେନିନ୍ ଗ୍ୟାସ୍ ଉତ୍ପାଦନ ପାଇଁ ଅନ୍ୟକୁ ସଚେତନ କରାନ୍ତି, ଯାହାକି ସେମାନଙ୍କୁ ଭୋକିଲା ପଶୁମାନଙ୍କ କବଳରୁ ରକ୍ଷା କରିଥାଏ। Fact number 8. ଦ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ଲମ୍ବା ପ୍ରାୟ 21,196 କିଲୋମିଟର ଅଟେ, ଯାହାକୁ ପାଦରେ ଚାଲି ପାର କରିବା ପାଇଁ ଆପଣଙ୍କୁ ପ୍ରାୟ 18 ମାସ ସମୟ ଲାଗିବ। Fact number 9. ଆମ ସୌରମଣ୍ଡଳରେ ଶୁକ୍ର ହେଉଛି ଏକମାତ୍ର ଗ୍ରହ ଯାହାକି ନିଜ ଅକ୍ଷ ଚାରିପଟେ ୱାଇଜ୍ ବୁଲିଥାଏ, ଯାହାକୁ ସୂର୍ଯ୍ୟ ଚାରିପଟେ ଥରେ ପରିକ୍ରମା କରିବାକୁ 225 ପୃଥିବୀ ଦିନ ଓ ନିଜ ଅକ୍ଷ ଚାରିପାର୍ଶ୍ୱରେ ବୁଲିବାକୁ 243 ପୃଥ୍ୱୀ ଦିନ ଲାଗିଥାଏ। ଏଣୁ ଏହାର 1 ଦିନ ହେବାକୁ 1 ବର୍ଷରୁ ଅଧିକା ସମୟ ଲାଗିଥାଏ। Fact number 10. ସ୍ପେନ୍ର ଜାତୀୟ ସଙ୍ଗୀତରେ କୌଣସି ଶବ୍ଦ ନାହିଁ, ଏଥିରେ କେବଳ ଏକ ଧୁନକୁ ବୋଲାଯାଇଥାଏ।